हेलो फ्रेंड्स, वेलकम बैक टू माय यूट्यूब चैनल। तो फ्रेंड्स, आपण माने केमती अछंती? आई होप कि आपण माने बहुत भलरे थिबे। तो फ्रेंड्स, थंबनेल देखि तो आपण माने जानि सारिबेनी कि मु आपण मानको काहा विषय रे कहबेको जाउची। तेबे हां फ्रेंड्स, लुचि लुचि निज प्रेमिक को विवाह करचंती अर्पिता चौधरी। तेबे दर्शक बंधु, अर्पिता वर्तमान समय रे विवाह करथिबार खबर सामना को आसीजी। तेबे ह्यूमन सागरଙ୍କର मृत्यु ପରେ अर्पिताଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଥିଲା। କେଉଁଠି ଥିଲେ, କ'ଣ କରୁଥିଲେ, ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଅର୍ପିତାଙ୍କର ବାହାଘର ଫଟୋ। ତେବେ ଦର୍ଶକ ବନ୍ଧୁ, ଅର୍ପିତା ହ୍ୟୁମାନଙ୍କ ଲଭ୍ ଷ୍ଟୋରି ତ ଆପଣମାନେ ସବୁ ଭଲରେ ଜାଣିଥିବେ। ତେବେ ଅର୍ପିତା କୁଆଡ଼େ ହ୍ୟୁମାନ ସାଗରକୁ ଧୋକା ଦେଇ ତାଙ୍କ ପ୍ରେମିକ ସୋମେଶକୁ ଭଲ ପାଉଥିଲେ। ଆଉ ସୋମେଶଙ୍କ ସହିତ ତାଙ୍କ ପ୍ରେମ ସମ୍ପର୍କକୁ ମଧ୍ୟ ଜାଣିଥିଲେ ହ୍ୟୁମାନ ସାଗର। ତେବେ ଯେତେବେଳେ ହ୍ୟୁମାନଙ୍କ ଠାରୁ ଅର୍ପିତାଙ୍କର ସ୍ୱାର୍ଥ ସରିଯାଇଥିଲା, ତାପରେ ଧୀରେ ଧୀରେ ସେ ହ୍ୟୁମାନଙ୍କ ଠାରୁ ଦୂରେଇ ଯାଇଥିଲେ। ତେବେ ହ୍ୟୁମାନଙ୍କ ଠାରୁ ଦୂରେଇ ରହିବା ପରେ ସୋମେଶଙ୍କ ସହିତ ସମୟ ବିତାଉଥିଲେ ଅର୍ପିତା। ତେବେ ସୋମେଶ ହେଉଛନ୍ତି ଜଣେ ମ୍ୟୁଜିସିଆନ୍ ଡାଇରେକ୍ଟର, ତା ସହିତ ଜଣେ ସିଙ୍ଗର ମଧ୍ୟ। ତେବେ ସେ ମଧ୍ୟ ହ୍ୟୁମାନଙ୍କ ସହିତ କିଛି ସମୟ ବିତାଇଥିଲେ।